ନୟାଗଡ଼ର 5 ବର୍ଷର ଯେଉଁ ନାବାଳିକା ପରୀ ଯେଉଁ ରହିଛି, ତାହାକୁ ଯେଉଁ ହତ୍ୟା କରାଗଲା ନିର୍ମମ ଭାବେ, ଯାହାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଜଷ୍ଟିସ୍ ଫର୍ ପରୀର ନାରା ଦେଖିବାକୁ ମିଳିଛି। ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସୋର ବାହାନଗା ଅଞ୍ଚଳର ତ୍ରିରଙ୍ଗା ପ୍ରିୟଦର୍ଶନ ଯିଏ ରହିଛନ୍ତି, ତାଙ୍କ ପାଇଁ ଗୋଟିଏ କବିତା ଲେଖିକି ସେ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ଏବେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ, ତାଙ୍କ ସହିତ ଅଛୁ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି। ତାଙ୍କ ସହିତ ସିଧା ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ମୁହଁରୁ ସେଇ ଯେଉଁ କବିତା ଲେଖିଛନ୍ତି ସିଧା ବର୍ତ୍ତମାନ ଶୁଣିବା। ଆଜ୍ଞା, ଆପଣ କାହିଁକି ଏମିତିକା ଗୋଟେ କବିତା ଲେଖିଲେ, ମାନେ କ'ଣ ଆପଣ ହୃଦବୋଧ କଲେ ଯେ ଏମିତିକା କବିତା ଲେଖିବା ଦ୍ୱାରା ଲୋକମାନଙ୍କୁ ସଚେତନ କରିପାରିବେ? ଆମେ ଯେତେବେଳେ ବି ସ୍କୁଲ ଯାଉ, ଆମକୁ ଶିଖାଯାଏ ଯେ ସମସ୍ତେ ଭାରତୀୟ ଭାଇ ଏବଂ ଭଉଣୀ। ଆମେ ସମସ୍ତେ ଭାରତୀୟ ଭାଇ ଏବଂ ଭଉଣୀ ଆମକୁ ବଚପନରୁ ଶିଖାଯାଏ। ତେଣୁ ପରୀ ବି ମୋର ଜଣେ ଭଉଣୀ, ଆଉ ମୁଁ ଭାବିଲି ଯେ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କୁ ନ୍ୟାୟ ମିଳୁନି ଏତେ ମାସ ହେଲାଣି, ସେଥିପାଇଁ ମୁଁ ଭାବିଲି ଯେ ଲୋକଙ୍କୁ ଆୱେର୍ କରାଇବା ଉଚିତ, ଆଉ ସେଥିପାଇଁ ମୁଁ କବିତାଟି ଲେଖିଲି। ନିଶ୍ଚୟ ଭାବରେ ଯେଉଁ ପ୍ରିୟଦର୍ଶନ ରହିଛନ୍ତି, ତ୍ରିରଙ୍ଗା ପ୍ରିୟଦର୍ଶନ, ତାଙ୍କ ମୁହଁରୁ ଶୁଣୁଥିଲେ ଯେ ଲୋକମାନଙ୍କୁ ଆହୁରି ସଚେତନତାର ଆବଶ୍ୟକ ଅଛି। ଯେତେବେଳେ ଭାରତବର୍ଷରେ ନାରୀମାନଙ୍କୁ ଦେବୀ ଭାବରେ ପୂଜା କରାଯାଏ, ସେହି ନାରୀମାନଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଉଛି, ତାହାକୁ ନେଇ ଲୋକମାନଙ୍କୁ ସଚେତନତା କରିବା ପାଇଁ ସେ ଆଜି କବିତା ମାଧ୍ୟମରେ ଲୋକଙ୍କୁ ସଚେତନତା କରିଛନ୍ତି। ତେବେ ବର୍ତ୍ତମାନ ଆମେ ତାଙ୍କ ମୁହଁରୁ ସେଇ ଯେଉଁ ଚର୍ଚ୍ଚା ହେଉଥିବା ଯେଉଁ କବିତା ରହିଛି ତାଙ୍କ ମୁହଁରୁ ବର୍ତ୍ତମାନ ଶୁଣିବା। ସେ ଦ୍ୱିପଦ ଆମକୁ ସେଇ ଯେଉଁ କବିତା ଆପଣଙ୍କର ଯାହା ବର୍ତ୍ତମାନ ଭାଇରାଲ ହେଉଛି ଇଣ୍ଟରନେଟ୍ ମିଡ଼ିଆରେ, ଆମକୁ ଦ୍ୱିପଦ ଶୁଣେଇବେ। ଆଜ୍ଞା। ମୋ କୁନି ଭଉଣୀ ପରି ଦୁନିଆର ରଙ୍ଗ ଚିହ୍ନିବା ପୂର୍ବରୁ ତୁ ଚାଲିଗଲୁ ଆର ପାରି। ମୋ କୁନି ଭଉଣୀ ପରି ଦୁନିଆର ରଙ୍ଗ ଚିହ୍ନିବା ପୂର୍ବରୁ ତୁ ଚାଲିଗଲୁ ଆର ପାରି। ତୁ ଅବା କାହାର କ'ଣ ଅସୁବିଧା କରିଥିଲୁ ଯେ ତତେ ଦେଲେ ମାରି? ତୋତେ ଛାଡ଼ି ତୋ ବାପା ମା ବି ରହିପାରିଲେନି, ବାହାରିଥିଲେ ଆତ୍ମହତ୍ୟା କରି। ତୁ ସିନା ଚାଲିଯାଇଛୁ ଆର ପାରି, ହେଲେ ତୋତେ ନ୍ୟାୟ ଦେବା ପାଇଁ ସାଧାରଣ ଜନତା ଏବଂ ରାଜନେତାମାନେ ରାଜରାସ୍ତାକୁ ଆସିଛନ୍ତି ବାହାରି। ତୁ ମଲାବେଳେ କେତେ କାନ୍ଦିଥିବୁ, ବିକଳ ହେଇ ମା ବାପାଙ୍କୁ ବି ଡାକିଥିବୁ। ତୋ ପରି ବେବିନା, ଇତିଶ୍ରୀ, ସସ୍ମିତା ଏବଂ ମାଧବୀଲତା ବି କାନ୍ଦିଥିବେ। ବାପା ମା ଏବଂ ଭାଇଙ୍କୁ ରକ୍ଷା ପାଇଁ ବି ଡାକିଥିବେ। ଧିକ୍ ଆମର ସମାଜକୁ, ଆମେ ବର୍ଷରେ ଅନେକ ଥର ଦେବୀ ପୂଜା କରୁ, କିନ୍ତୁ ଆମ ସମାଜରେ ଥିବା ଦେବୀମାନଙ୍କୁ ତ ସୁରକ୍ଷା ଦେଇପାରୁନା, କିନ୍ତୁ ତାଙ୍କୁ ଦୟନୀୟ ଅବସ୍ଥାରେ ହତ୍ୟା କରୁ। ମୋ କୁନି ଭଉଣୀ ପରି ତ ହତ୍ୟାକାରୀକୁ ଉଚିତ ଦଣ୍ଡ ମିଳୁ, ଭଗବାନ ଏବଂ ପ୍ରଶାସନ ପାଖରେ ମୋର ଏହି ଗୁହାରି। ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଇଏ ହେଉଛି ତ୍ରିରଙ୍ଗା ପ୍ରିୟଦର୍ଶନ ଥିଲେ। ସେ ତାଙ୍କ କବିତା ମାଧ୍ୟମରେ ଯେଉଁ କୁନି ପରି ରହିଛି, ତାଙ୍କର ଯେଉଁ ହତ୍ୟା ଘଟଣାରେ ନ୍ୟାୟ ଦେବା ପାଇଁ ସେ ଏ କବିତା ମାଧ୍ୟମରେ ପ୍ରଶାସନକୁ ଗୁହାରି କରିଛନ୍ତି। ତେବେ ତାଙ୍କ ଆମ ସହିତ ତାଙ୍କର ପିତା ଯିଏ ରହିଛନ୍ତି, ବନ୍ଦେ ମାତରମ୍ ଯେଉଁ ପ୍ରଫୁଲ୍ଲ ନାୟକ ଯିଏ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଯେଉଁ ଗୋଟିଏ ଘଟଣା ପୁରା ସାରା ରାଜ୍ୟକୁ ଦୋହଲାଇ ଦେଇଛି, ପରୀ ମୃତ୍ୟୁ ଘଟଣା, ତାହାକୁ ନେଇ ଆପଣଙ୍କ ପୁଅ ଯେଉଁ ଗୋଟିଏ କବିତା ମାଧ୍ୟମରେ ନ୍ୟାୟ ଭିକ୍ଷା କରିଛି ପ୍ରଶାସନକୁ, ତେବେ ଆପଣଙ୍କର କ'ଣ ମତ ରହୁଛି? ମୋତେ ହେଉଛି ଏହା, ଆମେ ପିଲାଦିନରୁ ଛୋଟ ପିଲାମାନଙ୍କୁ ଆମେ ସଂସ୍କାର ଦେଇଛୁ, ଆମେ ସମସ୍ତେ ଭାରତୀୟ, ଆମର ସମସ୍ତର ପୁଅ ଝିଅ ଭାଇ ଭଉଣୀ, ତ ସିଏ ସେହି ଅନୁସାରେ ଅନୁପ୍ରାଣିତ, ଆଉ ତା'ର ଯେକୌଣସି ଦେଶର ଗୋଟେ ସମସ୍ୟା ଆସିଲେ ସିଏ ବାହାରି ପଡ଼େ ଆଗେ କିଛି ନା କିଛି ସେ କରିବାକୁ, ବହୁତ ଗୁଡ଼ିଏ ଭିଡ଼ିଓ ସେ କରେ। ଏଇଟା ଆପଣଙ୍କ ନଜରକୁ ଆସିଲା, ଭାଇରାଲ୍ ହେଉଛି ଅଲଗା କଥା, କିନ୍ତୁ ସେ ସବୁ ସେକ୍ଟର ଉପରେ କହେ, ଚାଷୀମାନଙ୍କ ଉପରେ କହେ, ସମସ୍ତଙ୍କ ଉପରେ କହେ। ତାକୁ ଫିଲ୍ ହେଲା ଯେ ବାପା, ସେ ତ ଆମ କୁନି ଭଉଣୀଟେ, ତାକୁ କାହିଁ ମାରିଦେଲେ? ଯଦି ମାରିଦେଲେ କାହିଁ, ସିଏ କ'ଣ କରିଥିଲା? ମୋ ପାଖରେ ଉତ୍ତର ନଥିଲା, ସିଏ କ'ଣ କରିଥିଲା? କୁନି ପିଲାଟେ, 5 ବର୍ଷ ପିଲାଟେ, ସିଏ ବା କ'ଣ ଅପରାଧ କାହା ପାଇଁ କରିବ? ଯଦି ତାକୁ ମାରି ଦିଆଗଲା, ତା'ର ଆଜି ଯାଏ ହେଉଛି ସେ ଯିଏ ମାରିଛି ତା'ର କିଛି ସନ୍ଧାନ ମିଳୁନି, କି ଦୋଷୀକୁ ଦଣ୍ଡ ଦିଆହେବା ଦରକାର। ତା'ର ସେଇଆ ଥିଲା ଯେ ମୁଁ ତାକୁ ବୁଝେଇଲି, ସିଏ ଏମିତି ଲେଖାଲେଖି କରେ, ମୁଁ ତାକୁ ଗାଇଡ଼ କରେ। ହଁ, ଆଉ ଯେଉଁଟାକି ଆମେ ସମସ୍ତେ କହୁଛୁ, ନାରୀମାନଙ୍କର ବହୁତ ପୂଜା, ଦୁର୍ଗା ପୂଜା ଏଠି ହେଉଛି, କାଳୀ ପୂଜା ହେଉଛି, ମଙ୍ଗଳା ପୂଜା ହେଉଛି, ତାରିଣୀ ପୂଜା ହେଉଛି, ସବୁ ମାଆମାନଙ୍କର ପୂଜା, କିନ୍ତୁ ମାଆମାନେ ଅସୁରକ୍ଷିତ ପ୍ରତିଟି ଜାଗାରେ, କାରଣ ଆମେମାନେ ଏଇ ସମାଜର ଲୋକମାନଙ୍କ ପାଇଁ, ଏଥିପାଇଁ କେବଳ ସରକାରଙ୍କୁ ଆମେ ଦାୟୀ ଦେଇପାରିବାନି, ଆମେମାନେ ବି ଦାୟୀ। ହଁ, ଆମର ଏ ସମାଜକୁ ଧିକାର କରୁଛୁ, ଯେଉଁ ସମାଜ ମାଆମାନଙ୍କୁ ସୁରକ୍ଷା ଦେଇପାରୁନି, ଭଉଣୀମାନଙ୍କୁ ସୁରକ୍ଷା ଦେଇପାରୁନି, ଆମ ଝିଅମାନଙ୍କୁ ସୁରକ୍ଷା ଦେଇପାରୁନି, ସେଇଥିପାଇଁ ଆମେ କହୁଛୁ ଯେ ଯିଏ ବି ହେଉଛି ହତ୍ୟା କରିଛି, ତାକୁ ଉଚିତ ଦଣ୍ଡ ଦିଆଯାଉ, ଆଉ ବହୁତ ଶୀଘ୍ର ଦିଆଯାଉ, କାରଣ ଦଣ୍ଡଟା ଦୂର ହେଉଛି, ଆମେ ସହିବା ମାନେ ଶକ୍ତି ହରଉଛୁ ସାଧାରଣ ଲୋକମାନେ, ଆମ ଆସ୍ଥା ତୁଟି ଯାଉଛି ସରକାରଙ୍କ ଉପରେ ଆଉ ପ୍ରଶାସନ ଉପରେ, ଆଉ ଆମେ କହୁଛୁ ଯେ ଯଥାଶୀଘ୍ର ପରୀର ହତ୍ୟାକାରୀକୁ ଦଣ୍ଡ ଦିଆଯାଉ।
निश्चित भाव ये जो प्रतिक्रिया थिला ये होंगे जो त्रिरंगा प्रियदर्शन रही थे पिता थे तेरे वर्तमान जो परीर हत्या घटना को नहीं राज्यर कोण अनुकोण में जस्टिस फॉर परीर नारा देखा मिली तेरे बाकी रहा देखा प्रशासन और जो नयागढ़ पुलिस प्रशासन अच्छी केवे परीर जो हत्याकारी को धरवे सफल होती। बालेश्वर सोर संजय कुमार माली अर्गस न्यूज।